ଅମାବାସ୍ୟାରେ ଜନ୍ମିତ ଶିଶୁଟିର ଭାଗ୍ୟ ଓ ଭବିଷ୍ୟତ କେମିତି ହେଇଥାଏ? ଦର୍ଶକ ବନ୍ଧୁ, ଅମାବାସ୍ୟା ତିଥିରେ ଜନ୍ମିତ ପିଲାର ଜୀବନରେ ସ୍ୱାସ୍ଥ୍ୟ ଓ ସମୃଦ୍ଧି ଉପରେ ଖରାପ ପ୍ରଭାବ ପଡ଼ିଥାଏ ବୋଲି ଆମ ସମସ୍ତଙ୍କର ଗୋଟିଏ ଧାରଣା ରହିଆସିଛି। ତେଣୁ ଅମାବାସ୍ୟା ଦିନ ଯଦି ପିଲାଟିଏ ଜନ୍ମ ହେଉଛି, ତାହେଲେ କେଉଁଠି ନା କେଉଁଠି ଆମ ମନ ଭିତରେ ଗୋଟେ ଦ୍ୱିଧା ଉତ୍ପନ୍ନ ହେଉଛି ଯେ ଅମାବାସ୍ୟାରେ ପିଲାଟି ଜନ୍ମ ହେଲା, ହୁଏ ତାର ଭାଗ୍ୟ ଭବିଷ୍ୟତ ଭଲ ନ ହେଇପାରେ। କିନ୍ତୁ ବାସ୍ତବିକ କଥାଟି ସେଇଆ ନୁହେଁ। ଆସନ୍ତୁ, ଏହି ସମ୍ପର୍କରେ ଆଜି ଆମେ ସ୍ପଷ୍ଟ ଭାବରେ ଜାଣିବା ଯେ ଅମାବାସ୍ୟାରେ ଜନ୍ମିତ ପିଲାଟିର ଭବିଷ୍ୟତ କେମିତି ହେଇଥାଏ। ତେବେ ଅମାବାସ୍ୟାରେ ଜନ୍ମିତ ପିଲାଙ୍କର ଆଧ୍ୟାତ୍ମିକତା ପ୍ରତି ବିଶେଷ ରୁଚି ରହିଥିବାର ଆମେ ଦେଖିବାକୁ ପାଇଥାଉ। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅମାବାସ୍ୟା ତିଥିରେ ଜନ୍ମିତ ପିଲାର ଜୀବନ ହୁଏତ ଗୋଟେ ସକାରାତ୍ମକ ଢଙ୍ଗରେ ଚାଲିପାରେ, ନାହିଁ ତ ନକାରାତ୍ମକ ଢଙ୍ଗରେ ବି ଚାଲିପାରେ। ତେବେ ଆମେ ଯଦି ଭଲ ଦିଗକୁ ଲକ୍ଷ୍ୟ କରିବା, ତାହେଲେ ଅମାବାସ୍ୟାରେ ଜନ୍ମିତ ଶିଶୁଟି ଅତି ଆଧ୍ୟାତ୍ମିକବାଦୀ ଏବଂ ଅନ୍ତର୍ମୁଖୀ ହେବା ସହିତ ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି, ଉତ୍ପତ୍ତି, ଲୟ, ବିଲୟ ଏସବୁ ଗବେଷଣାଲବ୍ଧ ଜ୍ଞାନ, ଖାଲି ଯେ ଆଧ୍ୟାତ୍ମିକ ଜ୍ଞାନ ତା ନୁହେଁ, ଉଚ୍ଚତର ବୈଜ୍ଞାନିକ ଗବେଷଣା ଆଦିରେ ଜ୍ଞାନ ଅର୍ଜନ କରିପାରନ୍ତି। ମହାକାଶ ଗବେଷଣା ଆଦି କ୍ଷେତ୍ରରେ ଏମାନେ ବେଶ କିଛି ନିପୁଣ ମଧ୍ୟ ହେଇଥିବାର ଦେଖାଯାଇଥାଏ। ଏମାନଙ୍କର ଗଭୀର ରୁଚି ଏସବୁ ଦିଗରେ ଥାଏ। ଇଏ ହେଉଛି ସକାରାତ୍ମକ ଦିଗ। ଖାଲି ଅମାବାସ୍ୟାରେ ପିଲାଟି ଜନ୍ମ ହୋଇଗଲେ ଆପଣ ଯେଉଁ ମନ ଉଣା କରନ୍ତି, ଏହା ଠିକ୍ ନୁହେଁ। ଏହାର ସକାରାତ୍ମକ ଦିଗକୁ ମଧ୍ୟ ଆମେ ଦେଖିବା ଦରକାର। ତେବେ ଏଇ ଅମାବାସ୍ୟାରେ ଜନ୍ମିତ ଶିଶୁଟିଏ ଭଲ ପରାମର୍ଶଦାତା ହେଇପାରନ୍ତି। ଏବଂ ଯଦି ଆମେ ଖରାପ ଦିଗକୁ ଲକ୍ଷ୍ୟ କରିବା, ତାହେଲେ ଅମାବାସ୍ୟାରେ ଜନ୍ମିତ ଶିଶୁ ଆଧ୍ୟାତ୍ମିକତା ପରମ୍ପରାକୁ ଛାଡ଼ି ହେତୁବାଦୀ ଉପରେ ବେଶୀ ବିଶ୍ୱାସ କରନ୍ତି ଏବଂ ଏମାନଙ୍କର ଶାରୀରିକ ଗଠନ ଦୁର୍ବଳ ଏବଂ ଜୀବନରେ ଏମାନେ ନାନାବିଧ ଆର୍ଥିକ ସମସ୍ୟା ତଥା ନିଜର ଆତ୍ମସମ୍ମାନର ହାନି ହେବାର ସମ୍ଭାବନା ଏମାନଙ୍କ ଭିତରେ ବଢ଼ିଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ତିଥି ଦୋଷ ବା ଅମାବାସ୍ୟାରେ ଜନ୍ମିତ ପିଲାଙ୍କର ପୂର୍ବଜନ୍ମର କର୍ମ ଅନୁସାରେ ଅମାବାସ୍ୟାରେ ସେମାନେ ଜନ୍ମଗ୍ରହଣ କରନ୍ତି। ଏମାନଙ୍କର ବ୍ୟବହାରିକ ଜୀବନ, ସ୍ୱାସ୍ଥ୍ୟ ଓ ଧନ ସମ୍ବନ୍ଧୀୟ ସମସ୍ୟାର ଏମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏପରି କ୍ଷେତ୍ରରେ ଜ୍ୟୋତିଷ ଶାସ୍ତ୍ରର କିଛି ଉପାୟ ମଧ୍ୟ ରହିଛି। ଆପଣଙ୍କ ଶିଶୁଟି ଯଦି ଅମାବାସ୍ୟା ଦିନ ଜନ୍ମ ହୋଇଛି, ତାହେଲେ କ'ଣ ରହିଛି ଏହାର ଉପାୟ? ଏ ଉପାୟ ସମ୍ପର୍କରେ ମଧ୍ୟ ଆମେ ଆଜି ଜାଣିବା। ତେବେ ଅମାବାସ୍ୟାରେ ଜନ୍ମିତ ସବୁ ବ୍ୟକ୍ତିଙ୍କର ଯେ କେବଳ ଖରାପ ହୁଏ ତାହା ନୁହେଁ। ଜନ୍ମାଙ୍କରେ ଚନ୍ଦ୍ରଙ୍କର ସ୍ଥିତିକୁ ଆମେ ପରଖିବା ଦରକାର। ସେଥିରୁ ଆମେ ଜାଣିପାରିବା ଯେ ଅମାବାସ୍ୟାରେ ଜନ୍ମିତ ପିଲାର ତିଥି ଦୋଷ ଲାଗୁଛି ନା ତାକୁ ତିଥି ଦୋଷ ଲାଗୁନାହିଁ। ଅମାବାସ୍ୟାରେ ଜନ୍ମିତ ପିଲାଟି ସ୍ୱାଧୀନ ଚିନ୍ତାଧାରାର ହେଇଥାଏ ଏବଂ ଏ ପିଲାଟି ଅତ୍ୟନ୍ତ କଳ୍ପନାବିଳାସୀ, ଭାବୁକ ହେଇଥାନ୍ତି ଏବଂ ଏମାନେ କ୍ରାନ୍ତିକାରୀ, ରଚନାତ୍ମକ ଚିନ୍ତାଧାରା ଏମାନଙ୍କ ଭିତରେ ଥାଏ ଏବଂ ସ୍ୱାଧୀନ ଚେତା ହେଇଥାନ୍ତି। ଏମାନେ କବି, ଲେଖକ, ସଙ୍ଗୀତଜ୍ଞ, ଏଇସବୁ ପ୍ରତିସ୍ପର୍ଦ୍ଧା ଏସବୁ ବିଷୟରେ ଏମାନଙ୍କର ଅତ୍ୟନ୍ତ ଗଭୀର ରୁଚି ରହିଥାଏ। ବୈଦିକ ଜ୍ୟୋତିଷରେ ଅମାବାସ୍ୟା ତିଥିରେ ଶିବ ଏବଂ କାଳୀଙ୍କର ପୂଜା କରିବା ଦ୍ୱାରା ଏହି ତିଥି ଦୋଷକୁ ଆମେ ଦୂର କରିପାରିବା। ଶନିଦେବଙ୍କର ଉପାୟ ଦ୍ୱାରା ଆମେ ଏହି ଦୋଷକୁ ମଧ୍ୟ ଦୂର କରିପାରିବା ବୋଲି ଅନେକ ଜ୍ୟୋତିଷ ଗ୍ରନ୍ଥ ଆମକୁ ଆମେ ଦେଖିଛୁ ଅନେକ ଜ୍ୟୋତିଷ ଗ୍ରନ୍ଥରୁ। ତେବେ ଶିବ, କାଳୀ, ଶନିଗ୍ରହ ଏମାନଙ୍କର ବୀଜମନ୍ତ୍ରକୁ ପାଠ କରିବା ଦ୍ୱାରା ମଧ୍ୟ ଅମାବାସ୍ୟାରେ ଜନ୍ମିତ ପିଲାଟିର ଯଦି କିଛି ଖରାପ ହେଉଛି, ଏଇ ଦୁଷ୍ପରିଣାମ ଅନେକ ପରିମାଣରେ ଆମେ ଏହାକୁ ଦୂର କରିଦେଇପାରିବା। ଇଏ ହେଉଛି ଉପାୟ। ଆହୁରି ଭଲ ଉପାୟ ମୁଁ ଆପଣଙ୍କୁ କହିବି ଆଗକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମହର୍ଷି ପରାଶରଙ୍କ ଅନୁସାରେ ଯାହାଙ୍କର କୁଣ୍ଡଳୀରେ ଚନ୍ଦ୍ର ଏବଂ ରବି ଏକତ୍ର ରହିଛନ୍ତି, ଯଦି ଏମାନେ ଅମାବାସ୍ୟା ତିଥିରେ ଜନ୍ମ ହୋଇଛନ୍ତି, ତାହେଲେ ଏପରି ଶିଶୁ ନିଶ୍ଚିତ ଭାବରେ ଅମାବାସ୍ୟାର ଯେଉଁ କୁପ୍ରଭାବକୁ ଭୋଗ କରିଥାନ୍ତି। ଯଦି ଲଗ୍ନ ଭାବରେ ରବିଚନ୍ଦ୍ର ଥାନ୍ତି, ତେବେ ଏପରି ପିଲାଙ୍କୁ ପିତାମାତାଙ୍କ ଠାରୁ ସୁଖ ମିଳିନଥାଏ। ଦଶମ ଭାବରେ ଅମାବାସ୍ୟାରେ ଜନ୍ମିତ ପିଲାର ଜନ୍ମକୁଣ୍ଡଳୀରେ ଦଶମ ଭାବରେ ଯଦି ରବିଚନ୍ଦ୍ର ରହିଛନ୍ତି, ତାହେଲେ ଶାରୀରିକ ରୂପରେ ଏମାନେ ମଜବୁତ ଥିଲେ ମଧ୍ୟ ଏ ପ୍ରକାର ଶିଶୁ ଜୀବନ ସାରା କେବଳ ଅପବାଦ ଏବଂ କଳଙ୍କକୁ ମଥାରେ ବୋହିଥାନ୍ତି। ତେବେ ଅମାବାସ୍ୟାରେ ଜନ୍ମିତ ପିଲା ବ୍ୟାକୁଳ, ଅସ୍ଥିର, ଆତ୍ମବଳହୀନ, ଅଳସୁଆ ଏବଂ ସ୍ତ୍ରୀ, ପୁତ୍ର, କୂଳ, ଧନ ସମ୍ବନ୍ଧୀୟ ଏମାନଙ୍କର ହାନି ହେବାର ସମ୍ଭାବନା ଏମାନଙ୍କର ରହିଥାଏ। ଅମାବାସ୍ୟାରେ ଜନ୍ମିତ ଶିଶୁର ନକ୍ଷତ୍ର ଯଦି ଶୁଭ ସ୍ଥିତିରେ ଥାଏ, ତାହେଲେ ଏଇ ଦୋଷ ଅନେକ ପରିମାଣରେ ମଧ୍ୟ ଦୂର ହୋଇଯାଏ। ତେବେ ଅମାବାସ୍ୟା ତିଥିରେ ଯେବେ ଅନୁରାଧା ନକ୍ଷତ୍ରର ତୃତୀୟ ବା ଚତୁର୍ଥ ଚରଣ ଥାଏ, ସେ ସମୟରେ ଯଦି ପିଲାଟିଏ ଜନ୍ମ ହୋଇଛି, ତାକୁ ସ୍ପର୍ଶ ତିଥି ବୋଲି କୁହାଯାଏ। ଏହି ସ୍ପର୍ଶ ତିଥିକୁ ପୂର୍ଣ୍ଣା ତିଥିର ଆଖ୍ୟା ଦିଆଯାଇଥାଏ। କେବଳ ଅମାବାସ୍ୟାରେ ଜନ୍ମିତ ହେଇଥିଲେ ପିଲାର ଯେ ଭବିଷ୍ୟତ ଖରାପ ହେଇଯାଏ ତା ନୁହେଁ, ବରଂ ସେଦିନର ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ ଇଏ ସମସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣେ ଅଭିଜ୍ଞ ଜ୍ୟୋତିଷୀ ବିଚାର କରି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରନ୍ତି ଯେ ଏଇ ପିଲାଟିର, ଅମାବାସ୍ୟାରେ ଜନ୍ମିତ ପିଲାଟିର ଭାଗ୍ୟ ଖରାପ ଅଛି ନା ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଅମାବାସ୍ୟା ଜନିତ ଦୋଷ ଲାଗିଛି, ତାହେଲେ ଏପରି କ୍ଷେତ୍ରରେ ଆମେ କଳସ ସ୍ଥାପନା କରି ପଞ୍ଚପଲ୍ଲଭ, ଶୁଭ ମୁହୂର୍ତ୍ତରେ କଳସ ସ୍ଥାପନା କରି ପଞ୍ଚପଲ୍ଲଭ ପଞ୍ଚାମୃତ ଦେଇ ଆମେ ଅଗ୍ନିକୋଣରେ ଘଟ ସ୍ଥାପନ କରି ସୂର୍ଯ୍ୟ ଚନ୍ଦ୍ରଙ୍କର ମୂର୍ତ୍ତି ଆଦି ନିର୍ମାଣ କରି ପଞ୍ଚୋପଚାର ବା ଷୋଡ଼ୋପଚାରରେ ପୂଜା କରି ଏବଂ ଏସବୁ ଗ୍ରହମାନଙ୍କର, ନବଗ୍ରହଙ୍କର ସମିଧ ଆଦି ରେ ଆମେ ହବନ କରି ପିତାମାତାଙ୍କୁ ଅଭିଷେକ କରାଇ ବ୍ରାହ୍ମଣଙ୍କୁ ଭୋଜନ ଏବଂ ଦକ୍ଷିଣା ଆଦି ଦାନ କରି ଆମେ ଏସବୁ ଦୋଷର ନିରାକରଣ କରିବା ପାଇଁ ପରାମର୍ଶ ଦେଇଥାଉ। ତେବେ ଏହା ତ ଆମର ଶାସ୍ତ୍ରୀୟ କଥା, କିନ୍ତୁ ଏହାର ଅତି ବିନା ପଇସା ଖର୍ଚ୍ଚରେ, ବିନା ପରିଶ୍ରମରେ ଅତି ସରଳ ତୁଟୁକା ଉପାୟ ରହିଛି, ଯାହାଦ୍ୱାରା ଏଇ ଅମାବାସ୍ୟା ଜନିତ ଯେଉଁ ଦୋଷ ତ୍ରୁଟି ଲାଗୁଛି, ଏ ଦୋଷ ତ୍ରୁଟି ନିବାରଣ ହେଇପାରିବ। ତେବେ ତାହା ତ ଭିନ୍ନ କଥା। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ।